ଭଉଣୀ ବାହା ମଣ୍ଡପରେ ଭାଇ ସାଜିଥିଲା ବର, ଧୂର୍ତ୍ତ ବରକୁ କିନ୍ତୁ ଧରି ପକାଇଲେ ପତ୍ନୀ। ପ୍ରେମର ଡବଲ ପଲିସି ଫେଲ ମାରିଲା। ଏଠି ସଜା ହୋଇଛି ମଣ୍ଡପ, ଭିତରେ ଚାଲିଛି ବାହାଘର। ବାହା ମଣ୍ଡପର ଖଚାଖଚ ଭିଡ଼ ଭିତରେ ଯୋଡ଼ି ନାଗିରା ବି ବାଜୁଛି। ହେଲେ ହଠାତ୍ ସବୁ କୋଳାହଳ ଜମିଗଲା ମଣ୍ଡପ ବାହାରେ। ଜଣେ ମହିଳା ଆଉ କିଛି ମହିଳା ପୁଲିସ ଭିଡ଼ ଭିତରୁ କେହି କେହି ଏକଥା କହୁଥିଲେ, ଟିକେ ଫାଙ୍କା ଛାଡ଼, ବାହାଘର ହେବ। କିନ୍ତୁ ମହିଳାଙ୍କ ଏକା ଜିଦ୍, ମୁଁ ଥାଉ ଥାଉ ସେ ବାହା ହେବେ କେମିତି। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ବିବାହ କରୁଥିବା ଜଣେ ରସିକିଆ ସ୍ୱାମୀ ଏଠି ଧରା ପଡ଼ିଛନ୍ତି। ହେଲେ ପୋଲିସ ଆସିବା ପୂର୍ବରୁ ବାବୁ ମଣ୍ଡପ ଛାଡ଼ି ଫେରାର। ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରିଛି, ମୋ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ବି ଡକେଇ ନାହାନ୍ତି ମୋ ଶାଶୁ ଶ୍ୱଶୁର। ମୁଁ ତାଙ୍କୁ କାଲିଠୁ ବି କହିଲିଣି, ଥାନାରୁ ଆସିଲା ପରଠୁ ମୋ ସ୍ୱାମୀକି ଡାକନ୍ତୁ, ଯାହା ହେଇଛି ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ହିଁ ନାହିଁ। ମୋର ପିନା ସାମଲ ଛତ୍ରପୁରରେ ସେ ରହୁଛନ୍ତି। ଆଗରୁ ତ ମୋର କୋର୍ଟରେ କେସ୍ ଚାଲିଥିଲା, ମୁଁ ଭାବିଥିଲି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ, ଆଜି ନ ଆସନ୍ତି କାଲି ଆସିବେ। ଯେହେତୁ ମୋ ପାଖରେ ଗୋଟେ ଛୋଟ ଛୁଆଟା ଅଛି ନା, ତାଙ୍କ ଛୁଆଟା କିଛି ନହେଲେ ତାଙ୍କ ଛୁଆ ମୁହଁକୁ ନେଇକି ସେ ପଳେଇ ଆସିବେ। କିନ୍ତୁ ସିଏ ମାନେ ଏତେ ବର୍ଷ ରହିଲା ପରେ ବି ସେ ଆସିଲେନି। ଆମେ ବି ବାପ ବହୁତ ଦୁଃଖ କଷ୍ଟରେ ରହିଲୁ, ରହିଲା ପରେ ବି ସେମାନେ ଆସିଲେନି। ସବୁ ପ୍ରୁଫ୍ ମୋ ପାଖରେ ଅଛି, କୋର୍ଟ ମ୍ୟାରେଜ୍ ପେପର୍ ବି ଅଛି ମୋ ପାଖରେ, ତା'ପରେ ଆମର ମନ୍ଦିର ରିସିପ୍ଟ ବି ଅଛି, ମନ୍ଦିର ସାର୍ଟିଫିକେଟ୍ ଅଛି, ଆଉ ଯେତିକି ସବୁ ଭଦ୍ରଲୋକ ସାକ୍ଷୀ ପଡ଼ିଥିଲେ ସେମାନଙ୍କର ବି ସବୁ ମାନେ କୋର୍ଟରେ ସେମାନେ ବି ତାଙ୍କର ଚାଲିଛି, ହିୟରିଂ ଚାଲିଛି। ପ୍ରଥମ ପତ୍ନୀ ରାଗରେ ଗରଗରେ ହେଉଥିବା ବେଳେ ଗଞ୍ଜାମରୁ ବାହା ହେବାକୁ ଭଦ୍ରକ ଆସିଥିବା ଭାବି ପତ୍ନୀ ଭାଣ୍ଡିଆ ହୋଇ ଫେରିଛନ୍ତି। ସେ ବାହା ହେଇଥିଲା ତାକୁ, ଆଉ ସେ ଯେତେବେଳେ ତା ନଣନ୍ଦ ବାହାଘର ହେଲା, ଆଉ ତା ସ୍ୱାମୀ ଯେତେବେଳେ ଅଲଗା ଝିଅ ଆଣିକି ଏଠି ରହୁଛି, ସେ ଝିଅ ଶୁଣିକି ଆସିଲା, ସେ କେବେ ବରଦାସ୍ତ କରିପାରିବେ? ମୁଁ ଶୁଣିଲା ପରେ କାଲିଠୁ ଆସିଛି, ଆଉ ମୁଁ ଚାହୁଁଛି କ'ଣ, ଝିଅ ତା ସ୍ୱାମୀ ତାକୁ ନିଜର ଭାବିକି ରଖିବ, ସେ ତାକୁ ବାହା ହେଇଥିଲା ଯେତେବେଳେ ତା ନିଜର ଭାବିକି ରଖିବ, ତାକୁ ସ୍ତ୍ରୀର ମାନ୍ୟତା ଦେବ ତାକୁ। ଏ ଦୃଶ୍ୟ ହେଉଛି ଭଣ୍ଡାରୀ ପୋଖରୀର ରାଜକିଶୋର ସାମଲଙ୍କ ଝିଅ ବାହାଘରର, ଯେଉଁଠି ତାଙ୍କ ବଡ଼ ପୁଅ ବି ଲୁଚି ଛପି ବାହା ହେବାକୁ ଯୋଜନା କରିଥିଲେ। ପ୍ରଥମ ପତ୍ନୀ ଥାଉ ଥାଉ ସେ ଆଉ ଜଣକୁ ବାହା ହେବାକୁ ଯାଉଥିବା ବେଳେ ଧରାପଡ଼ିଛନ୍ତି। ପୁରା ଘଟଣା ଶୁଣିଲେ ଆପଣଙ୍କ ମୁଣ୍ଡ ବିଗିଡ଼ିଯିବ। 2015 ମସିହା ରାଜକିଶୋରଙ୍କ ପୁଅ ପିନା ସାମଲ ସରସଦ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। 2017 ମସିହାରେ ପୁଅଟିଏ ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ପଡ଼ିଲାନି, କଥା ଏବେ ଯାଇ କୋର୍ଟରେ। କିନ୍ତୁ କିଛି ଫଇସଲା କରିବା ପୂର୍ବରୁ ଅଳିଆ କରିଦେଲେ ପିନା, ଲୁଚି ଛପି ଗଞ୍ଜାମର ଜଣେ ଯୁବତୀଙ୍କୁ ବାହା ହେବାକୁ ଯୋଜନା କଲେ। ଭଉଣୀ ବାହାଘର ଆଳରେ ନିଜ କାମ ବଢ଼ାଇବାକୁ ଯୋଜନା କରିଥିଲେ, ହେଲେ ଦୁର୍ଭାଗ୍ୟ ସେ ଫସିଗଲେ, ଆଉ ଏବେ ଫେରାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।